କିନ୍ତୁ ଯୋଉଟା ଆମର ଜବ୍ ପାର୍ଟ ଅଫ୍ ଜବ୍ ଗୋଟେ ଟ୍ରାନ୍ସପୋର୍ଟ ପୋଷ୍ଟିଂଟା ମୁଁ ସେଟା ନିର୍ଦ୍ଦେଶ ପାଳନ କରିବି। ମୁଁ ଆଇନ ଅନୁସାରେ ଆମେ କରିବୁ। ଆମେ ଆପଣଙ୍କୁ ଆମେ ଇଏ କରୁ ଆମେ ତ ସବୁ ଜାଗାରେ ଏସପି ଗୋଟେବେଳେ ପଡିବ କୋଉ କାରଣରୁ ଆମେ ଏକଥା ଆପଣ ଯିଏ ଗୋରୁଗାଡ଼ି ଧରିଲା କି ଗୋମାତା ଉଦ୍ଧାର କଲା ତା ପର୍ଯ୍ୟନ୍ତ ପାତ୍ରା ଏଠି 40ଟା ଗୋରୁ ଧରିଲା ତା ପର୍ଯ୍ୟନ୍ତ ଟ୍ରାନ୍ସଫର ଅସିତ ବଳବନ୍ତରାୟ ସେଠି 15ଟା ଗାଈ ଧରିଲା ତା ପର୍ଯ୍ୟନ୍ତ ଟ୍ରାନ୍ସଫର। ଆରେ ମାନେ କଣ ଆପଣ ଏଠି ଏତେ ଗୋମାତାଙ୍କ ଜୀବନ ବସିଲେ ତାପରେ ବି ଟ୍ରାନ୍ସଫର ଆରେ ମାନେ କଣ? ତେଣୁକରି ଆମେ ବି ଯାହା ବି କରୁ ନିୟମ ଅନୁସାରେ କରିବୁ। ଆମେ ବେନିୟମ କିଛି କରିବୁନୁ। ଆମେ ବି ଜଣେଇଦେବୁ ଏସପି ପ୍ରକୃତରେ କାମ କରୁଛି କିଏ ଯୋଉଠି ସୃଷ୍ଟି ହଉଛି ଯୋଉଠି ଚାଲାଣ ହଉଛି ଯୋଉଠି ହବ ସେଠି ଇଏ ହଉଛି କିଛି ନାହିଁ। ଖାଲି ଗୋରୁଗାଡ଼ି ମାନେ ଆମ ଅଞ୍ଚଳରେ ମାଫିଆ ବନ୍ଦ ମାଫିଆ ଗରି ବନ୍ଦ ବର୍ଚଣା କୋଉ ଥାନା ସରକାର ଯୋଉଟା ମୋ ପାଇଁ ଯୋଉଟା ଯାହା କରୁଛି ସେଟା ମୁଁ ମାନିବା ପାଇଁ